Your farmer friend PSR Polymers. ଏକ ଛେଳି ଫାର୍ମ ପ୍ରତିଷ୍ଠା କରିବାକୁ ଚାହୁଁଥିବା ସମସ୍ତ କୃଷକଙ୍କୁ ନମସ୍କାର। ଆମର PSR ପଲିମର ପ୍ଲାଷ୍ଟିକ ଚଟାଣ ବଟନ୍ ସପୋର୍ଟର ପାଖରେ ଏକ ସ୍ୱତନ୍ତ୍ର ଆଣ୍ଟିକଳ ଉତ୍ପାଦ ଅଛି। ଏହାକୁ ବ୍ୟବହାର କରି ଏହା କଳଙ୍କିତ ବିନା 40 ବର୍ଷ ପର୍ଯ୍ୟନ୍ତ ରହିବ। ଏହା କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ଆମ କମ୍ପାନୀଠାରୁ 3 ବର୍ଷର ରେଣ୍ଟି ସହିତ ଆସିଥାଏ। ଏହା ଲୁହାଠାରୁ ମଧ୍ୟ ଶକ୍ତିଶାଳୀ। ଏହାର ନମନୀୟ ପ୍ରକୃତି ହେତୁ ସହଜରେ ଭାଙ୍ଗେ ନାହିଁ। କୃଷକ ବନ୍ଧୁମାନେ ଏହାକୁ ଆବଶ୍ୟକ କରୁଥିବା କାରଖାନାରୁ ସିଧାସଳଖ ପାଇପାରିବେ। ଆପଣ ଫୋନ୍ କିମ୍ବା କେଉଁ ଆପ୍ ମାଧ୍ୟମରେ 9445257164 ସହିତ ଯୋଗାଯୋଗ କରିପାରିବେ ଏବଂ ଏହାକୁ ୱେବସାଇଟ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ଏହାର ପ୍ରସ୍ତୁତିର ମୂଳ ଉଦ୍ଦେଶ୍ୟ ହେଉଛି ଛେଳି ପରିସ୍ରା ହେତୁ ଲୁହା କଳଙ୍କ ଏବଂ କ୍ଷୟକୁ ରୋକିବା।